ମାନେ ବଡ଼ ପୁଅ ହେବେ ଆପଣ? ଆଜ୍ଞା ନାଁ ଟିକେ କହିବେ? ବାସୁଦେବ ଦାସ। ବାପା ଝିଅ ଆଜିକି 12 ଦିନ ହେଲା। କେତେ ଅନୁପସ୍ଥିତି ତାଙ୍କର କେତେ କଷ୍ଟ ଦେଉଛି ଆପଣଙ୍କୁ? କ'ଣ କହିପାରୁଛନ୍ତି? କ'ଣ ହେଇଥିଲା ଟିକେ କହିବାକୁ? ହଁ ଟିକେ ଦେହ ଖରାପ ଥିଲା ସେଥିପାଇଁ ଏମିତି ହେଲା। ଆମେ ଯାଇ ପହଞ୍ଚି ପାରିଲୁନି ବାପାଙ୍କ ପାଖରେ। କୋଉଠି ଥିଲେ ଆପଣ? କୋଉଠି ଥିଲେ? ଘରେ ବାପା ଯାତ୍ରାରେ ଥିଲେ? ବାପା ଯାତ୍ରା ଯାଇଥିଲେ 7-8 ଘଣ୍ଟାର ବାଟ। ପହଞ୍ଚିଲା ବେଳକୁ କୋଉଠି ପଡ଼ିଥିଲା ଯାତ୍ରା? ଭଞ୍ଜନଗର। ଆପଣ ଏଇଠି ଥିଲେ? ଆଜ୍ଞା ଯେତେବେଳେ ଶୁଣିଲେ ତାପରେ ବାହାରିକି ଗଲା ଯାଇଥିଲେ? ଆଜ୍ଞା ଶୁଣିଲା ପର୍ଯ୍ୟନ୍ତ ବାପାଙ୍କୁ କହିଲେ ଦେହ ଖରାପ ଲାଗୁଛି, ଟିକେ ଡାକ୍ତରଖାନା ଯାଇଛନ୍ତି, ଆଉ ଆସନ୍ତୁ ବୋଲି ମ୍ୟାନେଜର ଫୋନ୍ କରି କହିଲେ। ତାପରେ ପୁଣି ପଛରେ ଫୋନ୍ କଲେ ଯେ ନାଇଁ ଠିକ୍ ଅଛି, ଆପଣ ଆଉ ଆସନ୍ତୁନି, ଏତେ ବାଟ କାହିଁ ଆସିବେ, ଆସନ୍ତୁନି। ତାପରେ କହିଲେ ଯେ ନାଇଁ ଆପଣ ଆସନ୍ତୁ, ଏମିତି ହେଇଛି ବୋଲି। ଆଜ୍ଞା ହଠାତ୍ ଏଭଳି ଗୋଟେ ମୃତ୍ୟୁ ତାଙ୍କର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମେଡ଼ିସିନ ଏକା ଖାଇକି ଶୋଇଥିଲେ, ଆଉ ତାପରେ ଆଉ ଉଠି ନାହାନ୍ତି। କ'ଣ କହିବେ? କେତେ ତାଙ୍କର ଅନୁପସ୍ଥିତିକୁ କେତେ କଷ୍ଟ ଦେଉଛି ଆପଣଙ୍କୁ? ବହୁତ କଷ୍ଟ ଦେଉଛି। କହିବାକୁ ଚାହେଁ କ'ଣ ଆପଣଙ୍କୁ କୁହନ୍ତି? କେଉଁ ଜିନିଷ ଆଉ କିଛି କହିବାକୁ ଚାହୁଁନି। ମାନେ ବଡ଼ ପୁଅ ହେବେ ଆପଣ? ଆଜ୍ଞା ନାଁ ଟିକେ କହିବେ? ବାସୁଦେବ ଦାସ। ବାପା ଝିଅ ଆଜିକି 12 ଦିନ ହେଲା। କେତେ ଅନୁପସ୍ଥିତି ତାଙ୍କର କେତେ କଷ୍ଟ ଦେଉଛି ଆପଣଙ୍କୁ? କ'ଣ କହିପାରୁଛନ୍ତି? କ'ଣ ହେଇଥିଲା ଟିକେ କହିବାକୁ? ହଁ ଟିକେ ଦେହ ଖରାପ ଥିଲା ସେଥିପାଇଁ ଏମିତି ହେଲା। ଆମେ ଯାଇ ପହଞ୍ଚି ପାରିଲୁନି ବାପାଙ୍କ ପାଖରେ। କୋଉଠି ଥିଲେ ଆପଣ? କୋଉଠି ଥିଲେ? ଘରେ ବାପା ଯାତ୍ରାରେ ଥିଲେ? ବାପା ଯାତ୍ରା ଯାଇଥିଲେ 7-8 ଘଣ୍ଟାର ବାଟ। ପହଞ୍ଚିଲା ବେଳକୁ କୋଉଠି ପଡ଼ିଥିଲା ଯାତ୍ରା? ଭଞ୍ଜନଗର। ଆପଣ ଏଇଠି ଥିଲେ? ଆଜ୍ଞା ଯେତେବେଳେ ଶୁଣିଲେ ତାପରେ ବାହାରିକି ଗଲା ଯାଇଥିଲେ? ଆଜ୍ଞା ଶୁଣିଲା ପର୍ଯ୍ୟନ୍ତ ବାପାଙ୍କୁ କହିଲେ ଦେହ ଖରାପ ଲାଗୁଛି, ଟିକେ ଡାକ୍ତରଖାନା ଯାଇଛନ୍ତି, ଆଉ ଆସନ୍ତୁ ବୋଲି ମ୍ୟାନେଜର ଫୋନ୍ କରି କହିଲେ। ତାପରେ ପୁଣି ପଛରେ ଫୋନ୍ କଲେ ଯେ ନାଇଁ ଠିକ୍ ଅଛି, ଆପଣ ଆଉ ଆସନ୍ତୁନି, ଏତେ ବାଟ କାହିଁ ଆସିବେ, ଆସନ୍ତୁନି। ତାପରେ କହିଲେ ଯେ ନାଇଁ ଆପଣ ଆସନ୍ତୁ, ଏମିତି ହେଇଛି ବୋଲି। ଆଜ୍ଞା ହଠାତ୍ ଏଭଳି ଗୋଟେ ମୃତ୍ୟୁ ତାଙ୍କର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମେଡ଼ିସିନ ଏକା ଖାଇକି ଶୋଇଥିଲେ, ଆଉ ତାପରେ ଆଉ ଉଠି ନାହାନ୍ତି। କ'ଣ କହିବେ? କେତେ ତାଙ୍କର ଅନୁପସ୍ଥିତିକୁ କେତେ କଷ୍ଟ ଦେଉଛି ଆପଣଙ୍କୁ? ବହୁତ କଷ୍ଟ ଦେଉଛି। କହିବାକୁ ଚାହେଁ କ'ଣ ଆପଣଙ୍କୁ କୁହନ୍ତି? କେଉଁ ଜିନିଷ ଆଉ କିଛି କହିବାକୁ ଚାହୁଁନି।